ସକାଳୁ ଉଠି ଲୋକମାନଙ୍କୁ ଡାକି ଏକତ୍ର କରି ବଣ ଜଙ୍ଗଲ କାଟି ଗୋପାଳଙ୍କୁ ଉଦ୍ଧାର କରିଥିଲେ ବନ୍ୟା ଅଛି ଆମର। ତାପରେ ଗୋପାଳ ସ୍ୱପ୍ନରେ କହିଲେ ବହୁ ଦିନ ଧରି କୋଟି ପଡ଼ିବା ଦ୍ୱାରା ଭୂମିରେ ଗର୍ତ୍ତ ମଧ୍ୟ ରହିବା ଦ୍ୱାରା ଦେହରେ ବଡ଼ ତାପ ହେଉଛି, ମୂଳ ଚନ୍ଦନ ଆଣିକିରି ଲେପ ଦେଲେ ତାପ ଶାନ୍ତି ହେବ। ମୂଳ ଚନ୍ଦନ କୋଉଠି ମିଳିବ ନା? ଜଗନ୍ନାଥପୁରୀରେ ମିଳିବ, ପୁରୀ ଧାମ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥପୁରୀ ଧାମରେ ମିଳିବ, କ୍ଷେତ୍ରରେ ମିଳିବ। ବୃନ୍ଦାବନ କାହିଁ ଜଗନ୍ନାଥ ପୁରୀ ଉତ୍କଳଖଣ୍ଡ କୋଉଠି? ଆଦେଶ ହେଲା ଗୋପାଳଙ୍କର, ମାଧବେନ୍ଦ୍ର ପୁରୀ ଚାଲି ଚାଲିକିରି ଆସୁଛନ୍ତି। ବୃନ୍ଦାବନରୁ ଜଗନ୍ନାଥ ପୁରୀକି ଚାଲି ଚାଲିକିରି ଆସୁଥିଲେ, ପଦବ୍ରଜରେ ଆସୁଥିଲେ। ଥିଲା ଜାନ ମହାନ୍ଦ କଥା, ଆମ ଦେଶ କରନ୍ତି ରକ୍ତ ସନ୍ନ୍ୟାସୀ ଥିଲେ, ସେ ଏକାକି ଗମନ କରନ୍ତି, କାହାକୁ ସାଙ୍ଗରେ ନିଅନ୍ତି ନା, କାହିଁକି କାହିଁ ନିଅନ୍ତି ନା? କାଳେ ଅନ୍ୟ କଥା କିଛି କହିଦେବ କେତେବେଳେ, ବୁଝିପାରୁଛ? କାହାକୁ ଯଦି ସାଙ୍ଗେ ନବା ହେଲା, ଗୋଟେ ବୈଷ୍ଣବକୁ ନବା, ଭଗବାନ ପରାୟଣ ବୈଷ୍ଣବକୁ ମହାପ୍ରଭୁ ଯେତେବେଳେ ସାଙ୍ଗେ ନଉଥିଲେ, ଥିଲେ ତାଙ୍କ ସାଙ୍ଗେ, କିନ୍ତୁ ବଡ଼ ବ୍ୟକ୍ତ ସନ୍ନ୍ୟାସୀ ଥିଲେ ମାଧବେନ, କାହାକୁ ସାଙ୍ଗେ ନିଅନ୍ତିନି, କାହିଁକି ନା କାଳେ କିଛି ଅନ୍ୟ କଥା କହିଦେବ, ପଦେ ଅସୁବିଧା ହବ, ଭଜନ ବାଧା ହବ, ଅନ୍ୟ କଥା କହିଦେବ, ନା ନା ଏକା ନିଜେ ଯାଇଥିଲେ, ନିଜ ଭଜନ ଏକାକି ଗମନ କରିଥିଲେ, ଏକାକି ଆସୁଛନ୍ତି ପଦବ୍ରଜରେ, ଆସନ୍ତି ସନ୍ଧ୍ୟା ହୁଏ ଯେଉଁଠି ସ୍ଥାନରେ, ସେଠି ଅପେକ୍ଷା କରନ୍ତି, ରାତ୍ରି ଯାପନ କରନ୍ତି, ତାପରେ ସକାଳୁ ପୁଣି ଗମନ କରନ୍ତି, ଏମିତି ଚାଲନ୍ତି। ଏମିତି ଆସିକିରି ଓଡ଼ିଶାର ରେମୁଣାରେ ପହଞ୍ଚିଲେ, କ୍ଷୀରଚୋର ଗୋପୀନାଥ, ଗୋପୀନାଥଙ୍କ ମନ୍ଦିର ଅଛି। ଆଉ ସନ୍ଧ୍ୟା ହେଲା, ଗୋପୀନାଥଙ୍କ ମନ୍ଦିର ଗଲେ, ଆରତୀ କୀର୍ତ୍ତନ ଦର୍ଶନ କଲେ, ଭକ୍ତ ଆସିଛନ୍ତି, ଗୋପୀନାଥଙ୍କର ମହାନନ୍ଦ, ଭକ୍ତ ଭଗବାନ ବଡ଼ ଆନନ୍ଦ ପାଆନ୍ତି ଭକ୍ତଙ୍କୁ ଦେଖି, ପ୍ରିୟ ଭକ୍ତ ଅନ୍ତରଙ୍ଗ ଭକ୍ତ ତାଙ୍କର ଶେଷରେ ଛିଡ଼ା ହେଇଛନ୍ତି, କିଏ ଆଗନ୍ତୁକ ଆସନ୍ତି, କିଛି ଚିହ୍ନି ନାହାନ୍ତି ନା, କାହାକୁ ବଡ଼ ବିରକ୍ତ ସନ୍ନ୍ୟାସ କାହାକୁ କିଛି କହନ୍ତି ନା, ଏପରିକି କ୍ଷୁଧାତୃଷା ହେଲେ ବି ଯେ କାହାକୁ ମାଗନ୍ତି ନା, ଖାଇବାକୁ ଦିଅ ବୋଲି ନା, ଏପରି କରନ୍ତି ନା, କି ବିରକ୍ତ ସନ୍ନ୍ୟାସ, ଭଗବାନ ନିଜେ ଆସିକିରି ତାଙ୍କ ପାଖରେ ଆସିକିରି ଦୁଧ ଠିକି ଧରି ଗୋପାଳ ବାଳକ ଗ୍ରହେ କାହିଁକି ଚୁଧାତୃ ସାହିଛି ସନ୍ନ୍ୟାସୀ, ତୁମେ ଭିକ୍ଷା କରିବା କାମ କାହିଁ ଭିକ୍ଷା କରୁନା, ଇ କଥା ଅଛି, ନିଅ ନିଅ ନିଅ, ମୁଁ ଗାଈ ଚଲାଉଥିଲି ଆଉ ଦୁଧ ଠିକିଟିଏ ଅଛି, ଆକୁ ନିଅ ପାଳନ କର, ମୁଁ ଆସିକିରି ପୁଣି ପରେ ଠିକି ନେଇଯିବି, ଏଇଟା କଥା ଅଛି। ଏହିପରି ଭକ୍ତ ଅତି ଅନ୍ତରଙ୍ଗ ମାଧବେନ୍ଦ୍ର ପୁରୀ, କିନ୍ତୁ କି ଦୈନ୍ୟ ଭାବ ତାଙ୍କ, କି ଦୈନ୍ୟ ଭାବ, ଆସିଲେ ଆରତୀ ହେଉଛି, ଭକ୍ତମାନେ କୀର୍ତ୍ତନ କରୁଛନ୍ତି, ଗୋପୀନାଥଙ୍କ ମନ୍ଦିରରେ ରେମଣାରେ ସଭା ପଛରେ ଛିଡ଼ା ହେଇଛନ୍ତି, କାହାକୁ କିଛି କ'ଣ କିଏ ଚିହ୍ନି ନାହାନ୍ତି, ତ କିନ୍ତୁ ଲୋକ କିଏ ଆରମ୍ଭ ଆସୁଛି, କିଏ ଜାଣିଛି, କିଏ କେତେ ଆସୁଛନ୍ତି, ଆସୁଛନ୍ତି, କିଏ ପ୍ରାୟ ଛଡ଼ା ଆରତୀ ସରିଲା, ଭୋଗ ଲାଗିଲା, କ୍ଷୀର ଭୋଗ ଲାଗେ ବର୍ତ୍ତମାନ ସୁଦ୍ଧା ଲାଗୁଛି, ଅତି ସୁନ୍ଦର ସୁସ୍ୱାଦ କ୍ଷୀର, ମନେ ମନେ ଚିନ୍ତା କରେ ଗୋପୀନାଥଙ୍କ ପାଖରେ କି କ୍ଷୀର ଭୋଗ ଲାଗୁଛି, ଯଦି ଟିକେ ଚାଖିବାର ସୁଯୋଗ ଆମକୁ ମିଳନ୍ତା ତାହେଲେ ଗୋପାଳଙ୍କ ପାଖରେ ଏ ପ୍ରକାର ଆମେ ପ୍ରସାଦ ପ୍ରସ୍ତୁତ କରିକି ଭୋଗ ଲଗାନ୍ତି, ମନେ ମନେ ଭାବିବେ, କାହାକୁ କିଛି କହିବେ ନା, ଭାଗିବେ ନା, ଆଗନ୍ତୁ ଅପରିଚିତ କି ଚିହ୍ନି ନାହାନ୍ତି, ଏ ପ୍ରସାଦ ଭୋଗ ଲାଗିଲା ତାଙ୍କ ଭିତରେ ମଣ୍ଟାମଟି କରି ଖାଇଲେ, ଆଙ୍କୁ ଆଉ କିଏ ପଚାରୁଛି, ପଛରେ ଅନ୍ଧାରରେ ଛିଡ଼ାଇଛନ୍ତି, ଏବେ ଆଲୋ ଫାଲୋ ସବୁ ନଥିଲା, ସେତେବେଳେ ଦୀପ ଜଳୁଥିଲା, ସେ ଚୁପ୍ କରି ଖସିଗଲେ, ଖସିକି ଯାଇକିରି ସେଠି ଯେ ପାଖରେ ହାଟ ଥିଲା, ହାଟ ଗଛ ମୂଳେ ବସିକିରି ତାଙ୍କର ଭଜନ କଲେ ବସିକିରି, ଇ ପ୍ରକାର ବିରକ୍ତ ସନ୍ନ୍ୟାସ। କିନ୍ତୁ ରାତ୍ରି ଅର୍ଦ୍ଧରାତ୍ରିରେ ଆ ଗୋପୀନାଥ ସେବକ ତାଙ୍କର ପୂଜାରୀକୁ ସ୍ୱପ୍ନରେ କହୁଛନ୍ତି, କିରେ ମୋର ଭକ୍ତ ମାଧବେନ୍ଦ୍ର ପୁରୀ ଆସିଥିଲେ, ତୁମେ ତାଙ୍କୁ କାହିଁକି ଦେଲ ନା ପ୍ରସାଦ,
ଜଭୁକ୍ତ ଅଛନ୍ତି ସେ ହାଟରେ ଏ ମନ୍ଦିର ପଛପଟେ ଥିବା ହାଟରେ ଗଛ ମୂଳେ ବସିକି ଭୋଜନ କରୁଛନ୍ତି। ତାଙ୍କ ପାଇଁ ଗୋଟିଏ କୁଡ଼ିଆ ପ୍ରସାଦ ମୁଁ ରଖିଛି, ଶୀଘ୍ର ତାକୁ ନେଇ ତାଙ୍କୁ ଦିଅ। ଏ କଥା ଶତ୍ରୁରେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଝଟପଟ ହେଇକିରି ଉଠିଲା, ପୂଜକ ଉଠିଲା, କେହି ଗୋପାଳ ଗୋପୀନାଥ ଏ କଥା କହୁଛନ୍ତି, ଦୀପ ଲଗେଇଲା, ମାଗିଲା ଶୋଇଥିବି ତ ମନ୍ଦିର ଭିତରୁ କେବେ ଯିବି, ସ୍ନାନ କଲା, ନୂତନ ବସ୍ତ୍ର ପରିଧାନ କଲା, ସଫା ଲୁଗା, ଆଉ ଯାଇକିରି ଦେଖେ ତ ପ୍ରକୃତ ପକ୍ଷେ ଗୋଟିଏ ପାତ୍ର ଥୁଆହେଇଛି ତାଙ୍କ ପଛପଟେ। ଗୋପୀନାଥ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କରିଥିଲେ, ସେଦିନଠାରୁ ତାଙ୍କ ନାମ ହେଲା କ୍ଷୀରଚୋର ଗୋପୀନାଥ। କି ଭକ୍ତବତ୍ସଳତା! ତାପରେ ପୂଜକ ନେଇକି ଡାକି ଡାକି ଯାଉଛନ୍ତି, ହେଉ ମାଧବେନ୍ଦ୍ର ପୁରୀ କିଏ ଅଛ, ଗୋପୀନାଥ ତୁମ ପାଇଁ କ୍ଷୀର ଚୋରି କରିକି ରଖିଥିଲା, ନିଅ। ଆଣିକି ତାଙ୍କ ପାଖରେ ପହଞ୍ଚେଇଲେ, ଆଉ ମାଧବେନ୍ଦ୍ର ପୁରୀ ତାକୁ ସେବନ କଲେ। ସେ ଯେଉଁ ପାତ୍ର ମାଟି ପାତ୍ର ତାକୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରି ଖଣ୍ଡେ ଚୋବେଇଲେ, କ'ଣ ଭଗବାନଙ୍କର ସ୍ପର୍ଶ ଲାଗିଛି ନା, ହାତ ଲାଗିଛି ନା, କାନା ଗାମୁଛାରେ ବାନ୍ଧିଲେ, ବାକି ଦେଖ ସମ୍ବଳ ତାକୁ ସେବନ କରିବେ। ଏ ପ୍ରକାର ଯାହାଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କରୁଛନ୍ତି, କେତେ ମହାନ ଭକ୍ତ ସେ ନା ନାହିଁ। ରାତି ପାଇବା ପୂର୍ବରୁ ଲୋକେ ଉଠିବା ପୂର୍ବରୁ ଜାଗା ଛାଡ଼ିକିରି ପଳେଇ ଯାଉଛନ୍ତି, କାହିଁକି ରହୁନାହାନ୍ତି ନା, ପୂଜକ କହିଦେଲ। ଏ ପ୍ରକାର ଭକ୍ତ ଜଣେ ଆସିଛନ୍ତି ଯାହାଙ୍କ ପାଇଁ ଗୋପୀନାଥ କ୍ଷୀର ଚୋରି କରିଥିଲେ, ମୋତେ ଏପରି ସ୍ୱପ୍ନ ହେଲା, ମୁଁ ଦେଖିଲି। କିନ୍ତୁ ଲୋକେ ରହିବେ, ବହୁ ପୂଜା ପ୍ରତିଷ୍ଠା ମିଳିଯିବ ନା ନାହିଁ, ତେଣୁ ପ୍ରତିଷ୍ଠାର ଭୟ ସେ କଥା କୁହାଛି। ପ୍ରତିଷ୍ଠାର ଭୟ ମାଧବେନ୍ଦ୍ର ପରିପାଦ ପ୍ରତିଷ୍ଠା ଭୟ ପଳେଇଲେ, ନା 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 ନା, ଲୋକେ ଉଠିବା ପୂର୍ବରୁ ଛାଡ଼ ଜାଗା ଛାଡ଼ିକି ପଳା, ବୁଝିପାରୁଛ ବୈଷ୍ଣବ ଏ ପ୍ରକାର କନକ କାମିନୀ ପ୍ରତିଷ୍ଠା ଭାଗିନୀ ଛାଡ଼ିଆ ଛେଜେଇ ସେଇ ସେ ବୈଷ୍ଣବ ଏ କଥା କୁହାଯାଇଛି। କନକ ଛାଡ଼ିବ, କାମିନୀ ଛାଡ଼ିବ, ପ୍ରତିଷ୍ଠା ଛାଡ଼ିବା ବଡ଼ କଷ୍ଟକର ନା, କ'ଣ କହୁଛ ଶମ୍ଭୁ ଦାସ, ଛାଡ଼ିପାରୁଛ, ବଡ଼ କଷ୍ଟ ନା ନୁହେଁ, ହା କ'ଣ କିଛି କହୁନା, କ'ଣ ନାମ ଦେଖୁଛ ଖାଲି, ପ୍ରତିଷ୍ଠା ଛାଡ଼ିବା ବଡ଼ କଷ୍ଟ ବାପା, କନକ ଛାଡ଼ିବ, କାମିନୀ ଛାଡ଼ିବ, ପ୍ରତିଷ୍ଠା ଛାଡ଼ିବା ବଡ଼ କଷ୍ଟ ନାହିଁ, ହଁ ଆମକୁ ଏସା କହିଲେ ହଁ ଇତନା ବଟା ହେ ନା ନାହିଁ। ଶମ୍ଭୁ ଦାସ ଏ ସହଜ ପାଠ ନୁହେଁ, କନକ ଛାଡ଼ିବ, କାମିନୀ ଛାଡ଼ିଦେବ, ହଁ ହେଲା ଛାଡ଼ିଦେବା, ପ୍ରତିଷ୍ଠା ଧରିବା ବଡ଼ କଷ୍ଟ ବାପା। ବୈଷ୍ଣବୀ ପ୍ରତିଷ୍ଠା ଶୁକରୀ ରବିଷ୍ଠା କଥା ଅଛି, କନକ କାମିନୀ ପ୍ରତିଷ୍ଠା ଭାଗିନୀ ଛାଡ଼ିଅଛି ଯେ ସେଇ ସେ ବୈଷ୍ଣବ ଇ ଆଦର୍ଶ ଦେଖିଯାଇଛନ୍ତି।